ନମସ୍କାର ଦର୍ଶକ ବୃନ୍ଦ, ଗ୍ରାଫିକ୍ସ ନ୍ୟୁଜ୍‌ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଜାଣନ୍ତୁ ନଜର ପକାଇବା ଆଜିର ଖବର ଉପରେ। କଟକ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ ପରେ ରାଉରକେଲା ଲୁଟ୍ ଘଟଣାର କ୍ଷୀୟ ଖୋଜୁଛି ପୋଲିସ। କେମିତି ଧରାପଡ଼ିଲେ ଲୁଟେରା, କେମିତି ହୋଇଥିଲା ଲୁଟ୍, ଦୁଇଟି ଲୁଟ୍ରେ ଥିଲା ସମାନତା। ପରୀ ହତ୍ୟା ମାମଲାକୁ ନେଇ ଦିନ ତମାମ ବନ୍ଦ ରହିଲା ବିଧାନସଭା। ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଅଡି ବସିଲେ ବିରୋଧୀ। ମନ୍ତ୍ରୀ କହିଲେ ଘଟଣାକୁ ନେଇ କରାନଯାଉ ରାଜନୀତି, ଦୋଷୀ ଯିଏ ଥିବ ଦଣ୍ଡ ପାଇବ। ବେଶ ବାହାରିଲା ବଡ଼ଦେଉଳରେ ପହଞ୍ଚିଲା, ଶ୍ରୀମନ୍ଦିରରେ ପ୍ରବେଶ କଲା ମହାପ୍ରଭୁଙ୍କ ନାଗାବେଶ। ଆଉ କେଇ ମୁହୂର୍ତ୍ତ ପରେ ଯୋଧା ବେଶରେ ସଜେଇ ହେବେ ଶ୍ରୀଜୁ। ନାଗାର୍ଜୁନ ବେଶ ପାଇଁ ରାତି ଦୁଇଟାରୁ ଲାଗିଲା କଟକଣା, ଜାରି ହେଲା 144 ଧାରା। 144 ଉଠିବା ପରେ ପତିତ ପାବନ ଦର୍ଶନ କରିବେ ଭକ୍ତ। ରାଜ୍ୟରେ ଶୀତଲହରୀ ଜାରି। କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଭାଗରେ ଆସନ୍ତା 29 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି। ସୁନାବେଡ଼ାରେ 11 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ, 2 ସହଯୋଗୀ ଫେରାର। ଅନ୍ତର୍ଜାତୀୟ ଉଡ଼ାଣ ଉପରେ ଡିସେମ୍ବର 31 ପର୍ଯ୍ୟନ୍ତ ପୁଣି ରୋକ, ଜାରି ରହିବ କାର୍ଗୋ ସେବା। ଲୁଟ୍ କରି ମୌଜ, IFS ଅଭୟକାନ୍ତଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ରୋହିତ, ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।